शुभ संध्या मु लिपुन आपण मानको लिपुन ओडिया टीवी चैनल को बहुत बहुत स्वागत करुची। आज संध्यार कौन टॉप न्यूज रही चलतु देखी नवा ता पूर्वर समस्त चैनल को सब्सक्राइब करी पाखर थिबा ऑल बेल आइकन को दबे दियंतु कारण जहाँ भी लाटेस्ट इनफर्मेसन रही आपण माने सर्वप्रथमे देखिपारे। तो देखंतु प्रथम अपडेट रही नीट बिवाद को नहीं सुप्रीम कोर्ट को बड़ राय रब्ध है 1563 परीक्षार्थी स्कोर कार्ड पुणी परीक्षा देबे ग्रेस मार्क पाई छात्र छात्री बोली सूचना रोचे। परवर्ती अपडेट रोचे सिंहद्वार सामनारे दंडवत हेले 22/5 बसिले श्रीमंदिर चारिपाख परिक्रमा कले मुख्यमंत्री मोहन माझी बोली सूचना रोचे। आज श्रीमंदिर चारिद्वार खोली सूचना रही आज भोर मंगल आलती समय ही श्रीमंदिर चारिद्वार खोल जा सूचना रही। परवर्ती अपडेट रोचे सबु क्षमतार खेल मुख्यमंत्री पद जीवापर बदलिला नवीन निवास चित्र कमिला सुरक्षाकर्मी संख्या उठीगला अस्थायी पुलिस क्यांप बोली तथ्य रोचे। परवर्ती अपडेट रोचे मुख्यमंत्री मोहन माझी ना ना कौन घर रही 95 लाख टंकार ऋण बोली सूचना रोचे। तो जानतु नुआ मुख्यमंत्री संपत्ति केते जाकि 1,97 लाख टंकार स्थावर अस्थावर संपत्ति रही 95,58,000 टंकार ऋण रही 30,000 टंका नगद थिबा सत्यपाठरे उल्लेख पत्नी पाखे 50,000 टंका नगद 9 भिन्न भिन्न बैंक खातारे 10,92,000 टंका अच्छी पत्नी नाँ 51 लाख टंकार फिक्स्ड डिपोजिट मोहन और तांको पत्नी नाँ 4 LIC पॉलिसी अच्छी यार मूल्य पाखापाखि 4,95,000 टंका 25 लाख टंकार टोयाटो फर्चुनर गाड़ी अच्छी 1,20,000 टंकार सुना अलंकार अच्छी पत्नी पाखे 1,80,000 टंकार सुना अलंकार 19,20,000 टंका मूल्यर जमी रही पत्नी ना 52 लाख टंकार कमर्सील बिल्डिंग अच्छी मोहन नाम से कौन घर ना पत्नी ना 30 लाख टंका मूल्यर घर थिबा जना पड़ी। परवर्ती अपडेट रोचे पीएम किसान योजना को लेकिन पीएम किसान योजनार 17तम किस्ती 2,000 टंका आपण मानक जून मस 18 तारीख दिन मिल सूचना रोचे। परवर्ती अपडेट रोचे दोषी को दंड दिया नीट बिवाद उपरे कहिले केंद्र शिक्षा मंत्री धर्मेन्द्र प्रधान बोली सूचना रोचे। परवर्ती अपडेट रोचे अन्यतम आयोजक आमेरिका को 7 विकेट हर भारत चलित T20 विश्वकप्रे हैट्रिक विजय पाई सूचना रोचे। ता सहित सुपर 8 स्थान सुरक्षित करनी भारत बोली तथ्य रोचे। परवर्ती अपडेट रोचे मौसुमी आगेवाई पाग अनुकूल न वर्षा को एवं राज्यवासी चातक भि चाह रही या सत्ते केतेक स्थान में वर्षा रेकर्ड करपाग विभाग यार मध्य आज केतेक स्थान में वर्षा होगा नहीं पूर्वानुमान विशेषकर दक्षिण ओडिशा आज झड़ तोफान सहित वर्षा होबार संभावना रही फल 40-50 किलोमीटर बेगर पवन बोवा सहित प्रबल वर्षा होब एणु कोरापुट मलकानगिरी रायगढ़ नवरंगपुर जिला को आलर्ट जारी कर सूचना रही। परवर्ती अपडेट रोचे कुवेत्रे भयंकर अग्निकाण्ड 41+ श्रमिक मृत मृतकों मध्य 40 जन भारतीय बोली सूचना रोचे। परवर्ती अपडेट रोचे महाप्रभु दर्शन पर प्रतिक्रिया रखिले मुख्यमंत्री मोहन माझी श्रीमंदिर चारिद्वार खोलिबा नहीं रखिले प्रतिक्रिया कहिले प्रथम कैबिनेट रे 4 प्रस्तावर प्रथमटी कार्यकारी होईची प्रथम प्रस्ताव अनुसार श्रीमंदिर चारिद्वार खोल जाइए भक्तों आवेग को दृष्टि रखी सरकार उपस्थित आज चारिद्वार खोलाहेला बोली से कही महाप्रभु आशीर्वाद यह संभव होती महाप्रभु इच्छा सबकि हुए तेणु आगामी दिन में श्रृंखलित दर्शन होती मुख्यमंत्री। परवर्ती अपडेट रोचे दूर होब चाषीं दुख प्रतिश्रुति पूरण करे राज्य सरकार खूब शीघ्र धान क्विंटाल 31 टंका बिक्री नहीं सरकार करे घोषणा बोली तथ्य रोचे। तो बहुत शीघ्र चाषी भाई मान को एक खुशी खबर मिली तथ्य रोचे। परवर्ती अपडेट रोचे प्रथम कैबिनेट बैठक राज्य सरकार बड़ निष्पत्ति 100 दिन में कार्यकारी हेब सुभद्रा योजना जा तो ओडिशार गरीब महिला मान 50,000 टंकार क्याश भाउचर दिजी सूचना रोचे जोटा से 2 वर्ष खर्च करे। परवर्ती अपडेट रोचे प्रशांत को मिलला बड़ आश्वस्ति प्रथम हाइकोर्ट आउ आज तलकोर्ट अर्थात खोर्धा कोर्ट मध्य प्रशांत जगदेव को जमीन को मंजूरी देता सूचना रोचे। परवर्ती अपडेट रोचे आइसक्रीम खाऊ सावधान हो जातु
କୋନ୍ ଆଇସ୍କ୍ରିମ୍ରୁ ବାହାରିଲା ମଣିଷର କଟା ଆଙ୍ଗୁଠି। ତ ଯାହାକି ଏମିତି ଘଟଣା ମୁମ୍ବାଇରେ ହୋଇଚଇ ସୃଷ୍ଟି କରିଥିବା ସୂଚନା ରହୁଛି। ତେଣୁ ଆଇସ୍କ୍ରିମ୍ ଏବଂ ମିଳିଥିବା କଟା ଆଙ୍ଗୁଠିକୁ ଫରେନ୍ସିକ୍ ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଉତ୍କଳମଣି ଗୋପବନ୍ଧୁଙ୍କ ଗାଁରେ ନୂଆ ମୁଖ୍ୟମନ୍ତ୍ରୀ। ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ, ଗାଁରେ ବୁଲି ଲୋକଙ୍କ ସହିତ କଲେ ଆଲୋଚନା ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ମୋହନ ସରକାରଙ୍କର ନୂଆ ଟିମ୍, କାହାକୁ ମିଳିବ କେଉଁ ବିଭାଗ କିଛି ଘଣ୍ଟା ପରେ ସ୍ପଷ୍ଟ ହୋଇପାରେ ରୂପରେଖ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଚାଷୀଙ୍କୁ ମିଳିବ 25,000 ଟଙ୍କା। ଏହି ସ୍କିମ୍ର ନାମ ରହୁଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ତ ଯଦି ଆପଣମାନେ ଏହି ସ୍କିମ୍ରେ ଭାଗ ନେଉଛନ୍ତି, ତାହେଲେ ଯଦି ଆପଣଙ୍କର ଫସଲ ନଷ୍ଟ ହେଉଛି, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିପାରିବ ବୋଲି ସୂଚନା ରହୁଛି। ଯାହାକି ଯୋଜନା ଅନ୍ତର୍ଗତ ଚାଷୀଙ୍କର ଫସଲ 33% ନଷ୍ଟ ହୋଇଥିଲେ ସେମାନଙ୍କୁ 20,000 ଟଙ୍କା ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ସେହିଭଳି 60%ରୁ ଅଧିକ ଫସଲ କ୍ଷତି ହୋଇଥିଲେ 25,000 ଟଙ୍କା ପର୍ଯ୍ୟନ୍ତ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ସୂଚନା ରହୁଛି। ତେଣୁ ଯଦି ଆପଣମାନେ ଏ ସ୍କିମ୍ରେ ଭାଗ ନେଇନାହାନ୍ତି, ତାହେଲେ ନେଇ ନିଅନ୍ତୁ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସରକାର ଗଠନ ପରେ ହୋଇପାରେ ବଡ଼ ଧରଣର ଅଦଳ ବଦଳ, ନୂଆ ମୁଖ୍ୟ ସଚିବଙ୍କ ଉପରେ ରହିଛି ସମସ୍ତଙ୍କର ନଜର ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ପିଏମ୍ ସ୍ୱନିଧି ଯୋଜନା ମାଧ୍ୟମରେ ହୁଅନ୍ତୁ ଆତ୍ମନିର୍ଭରଶୀଳ। ସରକାର ଗ୍ୟାରେଣ୍ଟି ବିନା ଦେଉଛନ୍ତି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍। ତ ଯଦି ଆପଣମାନେ ଚାହୁଁଛନ୍ତି ପିଏମ୍ ସ୍ୱନିଧି ଯୋଜନାରେ ଆବେଦନ କରିକି ଏହି ଟଙ୍କା ପାଇକି ଆପଣମାନେ ନିଜର ବ୍ୟବସାୟକୁ ଆରମ୍ଭ କରିପାରିବେ। ପରବର୍ତ୍ତୀ ଅପଡ଼େଟ୍ ରହୁଛି ସୁନାଦରକୁ ନେଇକି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଆପଣମାନଙ୍କର 66,150 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 72,160 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ରାସନ କାର୍ଡ଼କୁ ନେଇ ବଡ଼ ଅପଡ଼େଟ୍ ଆସିଛି। ବର୍ତ୍ତମାନ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗ ଦ୍ୱାରା EKYC କରିବାର ଆଦେଶ ଜାରି ରହିଛି। ଏହା ଏଥିପାଇଁ କରାଯାଇଛି କାରଣ ରାସନ କାର୍ଡ଼ରେ ସଦସ୍ୟଙ୍କ ସଂଖ୍ୟା ଅପଡ଼େଟ୍ ହେବ, ଅର୍ଥାତ୍ କାହାର ବିବାହ ହୋଇଯାଇଛି କି ମୃତ୍ୟୁ ଘଟିଛି କି ତାଙ୍କ ନାମ ହଟାଯାଇଛି, ଅର୍ଥାତ୍ ପରିବାରରେ ଯେତିକି ସଦସ୍ୟ ଅଛନ୍ତି ତାଙ୍କର KYC ପୂରଣ କରିବାକୁ ପଡ଼ିବ ବୋଲି ତଥ୍ୟ ରହୁଛି। ଫୁଡ୍ ଆଣ୍ଡ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟ ନୋଟିଫିକେସନ୍ ଜାରି କରିଛି। ନୋଟିଫିକେସନ୍ ମୁତାବକ ଆଧାରକୁ ଖାଦ୍ୟ ସବସିଡ଼ି ଖାତାରେ ବା ସାର୍ବଜନୀନ ବିବରଣ ପ୍ରଣାଳୀ ରାସନ କାର୍ଡ଼ ସହିତ ଯୋଡ଼ିବାର ଲାଷ୍ଟ ଡେଟ୍ ବଢ଼ାଯାଇଥିବା ସୂଚନା ରହୁଛି। ତ ଯାହାର ଲାଷ୍ଟ ଡେଟ୍ ଜୁନ୍ 30 ପର୍ଯ୍ୟନ୍ତ ଥିଲା, ଏହାକୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ବୃଦ୍ଧି ହୋଇଥିବା ସୂଚନା ରହୁଛି। ତେଣୁ ଯେଉଁମାନେ ନିଜ ରାସନ କାର୍ଡ଼ରେ ଆଧାର ଲିଙ୍କ୍ କରିନାହାନ୍ତି ସେମାନେ କରିନିଅନ୍ତୁ, 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍କୁ ଘୁଞ୍ଚା ଯାଇଥିବା ତଥ୍ୟ ରହୁଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେନି ଅଫିସରମାନେ। କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ ଏମିତି କହିଛନ୍ତି, ଅଫିସରମାନେ ଏଣିକି ଆଉ ଲଗାମ ଛଡ଼ା ହୋଇପାରିବେନି। ମନ୍ତ୍ରୀମାନଙ୍କ ହାତରେ ଲଗାମ ରହିବ, ସରକାର ଠିକ୍ ଭାବରେ ଚାଲିବ ଆଉ ଅଫିସରମାନେ ମଧ୍ୟ ଠିକ୍ ଭାବରେ କାମ କରିବେ ବୋଲି ସୂଚନା ରହୁଛି। ଲୋକଙ୍କର ଆଶା ଆକାଂକ୍ଷାକୁ ଦେଖି ଅଫିସରମାନଙ୍କୁ କାମ କରିବାକୁ ଅଛି ଆଉ ଆଗକୁ କାମ କରାଇବାର ଅଛି ବୋଲି ସୂଚନା ରହୁଛି। ରାଜ୍ୟବାସୀ ବିଶ୍ୱାସ ରଖନ୍ତୁ, ସରକାର ଓ ସରକାରୀ ଅଧିକାରୀ ଲୋକଙ୍କ ପାଇଁ କାମ କରିବେ ବୋଲି କ୍ୟାବିନେଟ୍ ମନ୍ତ୍ରୀ ରବି ନାୟକ କହିଛନ୍ତି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଜୁନ୍ 18 ବାରଣାସୀ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ପାଳିରେ ହେବ ପ୍ରଥମ ଗସ୍ତ ବୋଲି ସୂଚନା ରହୁଛି। ସେଠାରେ ହେବାକୁ ଥିବା ଚାଷୀ ସମ୍ମିଳନୀକୁ ସମ୍ବୋଧନ କରିବେ। ଏହା ସହିତ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିସାନ ଟଙ୍କା ଛାଡ଼ିବେ ବୋଲି ସୂଚନା ରହୁଛି। ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମୋଦିଙ୍କର ଏହା ପ୍ରଥମ ଗସ୍ତ ବୋଲି ସୂଚନା ରହୁଛି, ଯାହାଫଳରେ କିସାନ ଚାଷୀ ଭାଇମାନଙ୍କୁ ସେହିଦିନ କିସାନ ଯୋଜନାର 17ତମ କିସ୍ତି ପ୍ରଦାନ କରାଯିବ ବୋଲି ଅଫିସିଆଲି ଘୋଷଣା ହୋଇଛି। ପରବର୍ତ୍ତୀ ଅପଡ଼େଟ୍ ରହୁଛି ଯଦି ଆପଣମାନେ 2 ସିମ୍ ବ୍ୟବହାର କରୁଛନ୍ତି, ତାହେଲେ ଦେବାକୁ ପଡ଼ିବ ଅତିରିକ୍ତ ମୂଲ୍ୟ। କାରଣ ବହୁତ ସାରା ଲୋକ କ'ଣ କରୁଛନ୍ତି ନା 2 ସିମ୍ ବ୍ୟବହାର କରୁଛନ୍ତି, ସେଥିରୁ ଗୋଟିଏ ସିମ୍ ତ ରିଚାର୍ଜ କରିକି ଚଲାଉଛନ୍ତି, ଆଉ ଗୋଟିଏ ସିମ୍ଟା ଏମିତି ନିଷ୍କ୍ରିୟ ହୋଇକି ରହୁଛି ବା ତା ଦେହରେ ବାଲାନ୍ସ ପକାଉନାହାନ୍ତି। ତ ଯାହାଫଳରେ ଅଧିକା ଦିନ ହେଲେ ତା ବନ୍ଦ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ବର୍ତ୍ତମାନ ଯେଉଁ ନିୟମ ଆସିଛି, ଯଦି ଆପଣମାନେ ସିମ୍ରେ ରିଚାର୍ଜ ନ କରିବେ, ନା ସିମ୍ରେ ମେସେଜ୍ ଆସିବ, ନା ଆପଣଙ୍କୁ କଲ୍ ଆସିବ, ନା ଆପଣମାନେ କାହାକୁ କଲ୍ କରିପାରିବେ, ଇନକମିଂ ଆଉଟଗୋଇଂ ସବୁ ବନ୍ଦ ହୋଇଯିବ। ଯାହାଫଳରେ ଯଦି ଆପଣମାନେ 2 ସିମ୍ ରିଚାର୍ଜ କରିବାକୁ ପଡ଼ିବ,
ତାହେଲେ ଆପଣଙ୍କୁ ବହୁତ ଅସୁବିଧା ହେବ, ଦୁଇଆଡ଼ୁ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ଅଧିକ ଅତିରିକ୍ତ ଆପଣଙ୍କୁ ମୂଲ୍ୟ ଦେବା ପାଇଁ ସେଥିପାଇଁ ପଡ଼ିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି କୁଏତ ଅଗ୍ନିକାଣ୍ଡ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି ଏବଂ ମୃତଦେହ ଆଣିବାକୁ ଗଲା ବାୟୁସେନା ବିଭାଗ ବୋଲି ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଜୁନ୍ 24ରୁ ଲୋକସଭା ଅଧିବେଶନ। ଅଷ୍ଟାଦଶ ଲୋକସଭାର ପ୍ରଥମ ଅଧିବେଶନ ଜୁନ୍ 24ରୁ ଆରମ୍ଭ ହୋଇ ଜୁଲାଇ 3ରେ ଶେଷ ହେବ, ଏନେଇ ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ ବୋଲି ସୂଚନା ରହୁଛି। ଏହି ଅଧିବେଶନ କାଳରେ ନୂଆ ସାଂସଦମାନଙ୍କର ଶପଥ ଗ୍ରହଣ ହେବ ଏବଂ ନୂଆ ବାଚସ୍ପତି ନିର୍ବାଚନ କରାଯିବ। ସେହିପରି ଜୁନ୍ 27ରୁ ରାଜ୍ୟସଭାର ଅଧିବେଶନ ଆରମ୍ଭ ହେବ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି ନବୀନ ନିବାସରେ ବିଜେଡି ନେତା ଓ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ ଓ ଉଷା ଦେବୀ। ସାଂଗଠନିକ କାର୍ଯ୍ୟକ୍ରମ ନେଇ ହୋଇଛି ଆଲୋଚନା ବୋଲି ସୂଚନା ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା। ତା ସହିତ ଯେଉଁମାନେ ନିଜ ମୋବାଇଲ ମାଧ୍ୟମରେ ପଇସା ରୋଜଗାର କରିବାକୁ ଚାହୁଁଛନ୍ତି, ସବୁଠାରୁ ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଅପଷ୍ଟକ୍ ଆପ୍ଲିକେସନ୍, ଯେଉଁଠି ପ୍ରତି ରେଫର ଆପଣମାନଙ୍କୁ 200 ଟଙ୍କା ମିଳିବ, ଯାହାକୁ ଆପଣ ବ୍ୟାଙ୍କକୁ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ଲିଙ୍କ ଅଛି, ଡାଉନଲୋଡ଼ କରିକି ପଇସା କମାନ୍ତୁ। ଥ୍ୟାଙ୍କ ୟୁ। ଜୟ ଜଗନ୍ନାଥ।